ଆପଣ କେବେ ଧ୍ୟାନ ଦେଇଛନ୍ତି କି, ଯେତେବେଳେ ଆପଣ କାହା ସହ କଥା ହେଉଛନ୍ତି ଆଉ ସେ ହଠାତ୍ ଚୁପ୍ ହୋଇଯାଏ, ସେତେବେଳେ ଆପଣଙ୍କ ମନରେ କ'ଣ ଚାଲେ? ଆପଣ ବହୁତ ସାରା କଥା ଭାବନ୍ତି। ମୁଁ କ'ଣ କିଛି ଭୁଲ କହିଦେଲି କି? ସେ ରାଗିଗଲା କାହିଁକି? ମୁଁ ଆଉ କିଛି କହିବି କି ନାହିଁ? ଆଉ ଏହି ଚିନ୍ତାରେ ପଡ଼ି ଅନେକ ଲୋକ ନିଜ ଗୁପ୍ତ କଥା ଖୋଲିକି କହିଦିଅନ୍ତି, ନିଜ ଭୁଲ ସ୍ୱୀକାର କରିଦିଅନ୍ତି କିମ୍ବା ଏମିତି କଥା କହିଦିଅନ୍ତି ଯାହା ସେମାନେ କେବେ ବି କହିବାକୁ ଚାହୁଁ ହିଁ ନଥିଲେ। ଆଜି ଆମେ ଜାଣିବା କାହିଁକି କେବେ କେବେ ଚୁପ୍ ରହିବା ଆମ ମନକୁ ଚାପ ପକାଇ ଦିଏ ଏବଂ କିପରି ଆମେ ଏହି ପରିସ୍ଥିତିକୁ ବୁଝି ନିଜକୁ ସମ୍ଭାଳି ପାରିବା। Hello friends, welcome to back my channel Y M Arun trick. ଆଜିର ଭିଡ଼ିଓ ଟିକେ ଅଲଗା ହେବା ପାଇଁ ଯାଉଛି। ଏହା କାହାକୁ ଠକିବା କିମ୍ବା ମାନସିକ ଚାପ ପକାଇବା ପାଇଁ ନୁହେଁ, ବରଂ ଆପଣ ବୁଝିବା ପାଇଁ ହିଁ ଏ ଭିଡ଼ିଓ ମୁଁ କରିଛି। ଆମ ମନ କେବେ କାହିଁକି ଅସହଜ ନିରବତାରେ ଅସ୍ଥିର ହୋଇଯାଏ ଏବଂ ସେତେବେଳେ କିପରି ଭାବିଚିନ୍ତି ପ୍ରତିକ୍ରିୟା ଦେବା ଭଲ। ଆଜିର ପ୍ରଥମ ପଏଣ୍ଟ, ନିରବତାର ପ୍ରଭାବ। ସାଙ୍ଗମାନେ, ଆମ ଗାଁରେ ଗୋଟିଏ କଥା ଅଛି, ଖାଲି ହାଣ୍ଡି ବେଶୀ ବାଜେ, ଭରା ହାଣ୍ଡି କମ୍ ବାଜେ। ଏହି କଥା କେବଳ ହାଣ୍ଡି ପାଇଁ ନୁହେଁ, ମଣିଷ ପାଇଁ ମଧ୍ୟ ଅଟେ। ଆଜିକାଲି ଆମେ ସମସ୍ତେ ଦ୍ରୁତ ଉତ୍ତର ଦେବାକୁ ଅଭ୍ୟସ୍ତ। ହ୍ୱାଟ୍ସଆପ୍ରେ ଯଦି କେହି ଗୋଟେ ମେସେଜ୍ କରିଦେଲା, ସାଙ୍ଗେ ସାଙ୍ଗେ ଯାଇ ତାକୁ ରିପ୍ଲାଏ କରିବା। ଫେସବୁକ୍ରେ ଧର କିଏ ଗୋଟେ କମେଣ୍ଟ କରିଦେଲା କିଛି, ସାଙ୍ଗେ ସାଙ୍ଗେ ଯାଇକି ତା କମେଣ୍ଟରେ ଗୋଟେ ରିପ୍ଲାଏ କରିଦେବା। କିନ୍ତୁ ଯିଏ ପ୍ରତ୍ୟେକ କଥାରେ ସାଙ୍ଗେ ସାଙ୍ଗେ କହିଦିଏ, ସେ କେବେ କେବେ ଭାବିବାର ସୁଯୋଗ ହରାଇ ଦିଏ। ଏବେ ଗୋଟେ କାହାଣୀ କହୁଛି, ଶୁଣନ୍ତୁ। ଦୁଇ ଜଣ ସାଙ୍ଗ ଥିଲେ। ଜଣଙ୍କର ନାଁ ରାଜୁ ଆଉ ଜଣଙ୍କର ନାଁ ବାବୁ। ଦିନେ ବାବୁ ରାଗରେ ରାଜୁକୁ କହିଲା, "ତୁ କେବେ ବି ମୋତେ ସାହାଯ୍ୟ କରୁନୁ।" ରାଜୁ କହିଥିଲେ ସାଙ୍ଗେ ସାଙ୍ଗେ ଝଗଡ଼ା ହୋଇଥାନ୍ତା, କିନ୍ତୁ ସେ କିଛି କହିଲା ନାହିଁ। ସେ କେବଳ ଶାନ୍ତ ଭାବରେ ଶୁଣିଲା। 2 ମିନିଟ୍ ପରେ ବାବୁ ନିଜେ କହିଲା, "ନା, ସବୁବେଳେ ନୁହେଁ। ସେଦିନ ତୁ ମୋତେ ସାହାଯ୍ୟ କରିଥିଲୁ।" ମାନେ ରାଜୁ କିଛି ନ କହିଲା ମଧ୍ୟ, ନ କହିକି ମଧ୍ୟ କଥା ବଦଳିଗଲା। କାହିଁକି? କାରଣ ଅନେକ ସମୟରେ ଲୋକମାନେ ରାଗରେ ଯାହା କହନ୍ତି, ଟିକିଏ ସମୟ ପରେ ନିଜେ ଭାବିବାକୁ ଲାଗନ୍ତି। ଏଠି ନିରବତା ସାହାଯ୍ୟ କଲା। କିନ୍ତୁ ମନେ ରଖନ୍ତୁ, ଏହାର ଅର୍ଥ ନୁହେଁ ଯେ ସବୁ ସମୟରେ ଚୁପ୍ ରହିବା ଉଚିତ। ଯଦି କେହି ଆପଣଙ୍କୁ ଅପମାନ କରୁଛନ୍ତି କିମ୍ବା ଭୁଲ ଅଭିଯୋଗ କରୁଛନ୍ତି, ସେଠାରେ ସ୍ପଷ୍ଟ ଭାବରେ ନିଜ କଥା କହିବା ନିହାତି ଦରକାର। ନିରବତାର ଅର୍ଥ ହେଉଛି ରାଗରେ ନୁହେଁ, ଭାବି ଚିନ୍ତି କଥା କହିବା। ଆମ ମନ ଅନେକ ସମୟରେ ଅସହଜ ନିରବତାକୁ ଭାବିବା ପାଇଁ କିଛି ନା କିଛି କହିଦେବାକୁ ଚାହେଁ। ସେଥିପାଇଁ ଯେତେବେଳେ କଥାବାର୍ତ୍ତାରେ କିଛି କ୍ଷଣରେ ବିରତି ଆସେ, ତୁରନ୍ତ କିଛି କହିଦେବା ପରିବର୍ତ୍ତେ ଗଭୀର ଶ୍ୱାସ ନିଅନ୍ତୁ, ଭାବନ୍ତୁ, ତାପରେ ଯାଇ ଉତ୍ତର ଦିଅନ୍ତୁ। ଏହି ଛୋଟ ଅଭ୍ୟାସ ଆପଣଙ୍କୁ ଅଧିକ ଶାନ୍ତ, ସ୍ପଷ୍ଟ ଏବଂ ଆତ୍ମବିଶ୍ୱାସୀ କରିପାରେ। ନିରବତାର ପ୍ରଭାବ କ'ଣ ଜାଣିଛନ୍ତି? ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଯିଏ ସବୁବେଳେ ଅଧିକ କହେ, ସେ ସବୁବେଳେ ଶକ୍ତିଶାଳୀ ନୁହେଁ। ଅନେକ ସମୟରେ ଯିଏ ପ୍ରଥମେ ଶୁଣେ ଏବଂ ପରେ କହେ, ସେ ଅଧିକ ବୁଦ୍ଧିମାନ ନିଷ୍ପତ୍ତି ନେଇପାରେ। ଧରନ୍ତୁ, ଆପଣ ବଜାରକୁ ଗଲେ। ଦୋକାନୀ କହିଲା, "ଭାଇ, ଏଇଟା ଶେଷ ପିସ୍ ଅଛି। ଏବେ ନେବେ ନାହିଁ ତ ଆଉ ମିଳିବ ନାହିଁ।" ଏହି କଥା ଶୁଣି ଅନେକ ଲୋକ ତୁରନ୍ତ ଟଙ୍କା ବାହାର କରନ୍ତି। କିନ୍ତୁ ଟିକେ ରୁହନ୍ତୁ ଏଠି। 2 ମିନିଟ୍ ଭାବନ୍ତୁ। ନିଜ ମନକୁ ପ୍ରଶ୍ନ ପଚାରନ୍ତୁ, ମୋତେ ସତରେ ଏହା ଦରକାର ଅଛି କି? ଅନେକ ସମୟରେ ଏହି 2 ମିନିଟ୍ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚ ବଞ୍ଚାଇପାରେ। ଆଉ ଗୋଟିଏ ଉଦାହରଣ। ଘରେ ବାପା ପୁଅକୁ ଡାକିଲେ, କହିଲେ, "ତୁ ଆଜି ପୁଣି ଡେରିରେ ଘରକୁ ଆସିଲୁ।" ପୁଅ ରାଗରେ କହିଦେଲା, "ଆପଣ ସବୁବେଳେ ମୋତେ ଦୋଷ ଦିଅନ୍ତି।" ବାସ୍, ସେଠାରୁ ହିଁ ଝଗଡ଼ା ଆରମ୍ଭ ହୋଇଥାଏ। କିନ୍ତୁ ଯଦି ସେଇ 2 ସେକେଣ୍ଡ ସେ ଚୁପ୍ ରହି କହିଥାନ୍ତା, "ବାପା, ପ୍ରଥମେ ମୋ କଥା ଟିକେ ଶୁଣନ୍ତୁ," ତାହେଲେ ସମ୍ଭବତଃ କଥାଟି ଝଗଡ଼ାରେ ପରିବର୍ତ୍ତନ ହୋଇନଥାନ୍ତା। ନିରବତାର ଅର୍ଥ ଡର ନୁହେଁ। ଅନେକ ଲୋକ ଭାବନ୍ତି, ଚୁପ୍ ରହିଲେ ଲୋକେ ମୋତେ ଦୁର୍ବଳ ଭାବିବେ। ନା, ପ୍ରତ୍ୟେକ ଜାଗାରେ ଏହା ସତ୍ୟ ନୁହେଁ। ଅନେକ ସମୟରେ ଶାନ୍ତ ରହିବା ମାନେ ନିଜ ଭାବନାକୁ ନିୟନ୍ତ୍ରଣ କରିବା। କିନ୍ତୁ ମନେ ରଖନ୍ତୁ, ଯଦି କେହି ଆପଣଙ୍କ ଅଧିକାର ଛଡ଼େଇ ନେଉଛନ୍ତି, ଅପମାନ କରୁଛନ୍ତି କିମ୍ବା ଭୁଲ କଥା କହୁଛନ୍ତି, ସେଠାରେ ଚୁପ୍ ରହିବା ନୁହେଁ, ସ୍ପଷ୍ଟ ଓ ଶାନ୍ତ ଭାବରେ ନିଜ କଥା କହିବା ନିହାତି ଜରୁରୀ। ଅସଲ ଶକ୍ତି କେଉଁଠି ଅଛି ଜାଣିଛନ୍ତି? ଅସଲ ଶକ୍ତି ଅଧିକ କହିବାରେ ନାହିଁ। ଅସଲ ଶକ୍ତି ହେଉଛି କେଉଁ ସମୟରେ କହିବେ, କେଉଁ ସମୟରେ ଶୁଣିବେ ଆଉ କେଉଁ ସମୟରେ କିଛି କ୍ଷଣ ଭାବିବେ, ଏହା ହିଁ ଜାଣିବା। ଆଜିଠାରୁ ଏଇ ତିନୋଟିକୁ ଅଭ୍ୟାସ କରନ୍ତୁ। କେହି ରାଗରେ କହିଥିଲେ ସାଙ୍ଗେ ସାଙ୍ଗେ ଉତ୍ତର ଦିଅନ୍ତୁ ନାହିଁ। ପ୍ରଥମେ ଶାନ୍ତ ହୋଇ ଶୁଣନ୍ତୁ। ବଡ଼ ନିଷ୍ପତ୍ତି ନେବା ପୂର୍ବରୁ କିଛି ସମୟ ନିଅନ୍ତୁ। ତୁରନ୍ତ ନିଷ୍ପତ୍ତି ସବୁବେଳେ ଭୁଲ ହିଁ ହୋଇଥାଏ। କଥା କହିବା ପୂର୍ବରୁ ନିଜକୁ ପଚାରନ୍ତୁ, ଏଇ କଥା କହିଲେ ସମସ୍ୟାର ସମାଧାନ ହେବ କି ନା ସମସ୍ୟା ଆହୁରି ବଢ଼ିଯିବ? ସାଙ୍ଗମାନେ, ଆଜିର ଭିଡ଼ିଓରେ ଉଦ୍ଦେଶ୍ୟ କାହାକୁ ମାନସିକ ଭାବେ ନିୟନ୍ତ୍ରଣ କରିବା ଶିଖାଇବା ପାଇଁ ନୁହେଁ। ଉଦ୍ଦେଶ୍ୟ ହେଉଛି ନିଜ ମନ କିପରି କାମ କରେ ତାହା ବୁଝିବା, ଯାହାଦ୍ୱାରା ଆମ ରାଗ, ଚାପ କିମ୍ବା ଅସହଜ ପରିସ୍ଥିତିରେ ଭଲ ନିଷ୍ପତ୍ତି ନେଇପାରିବା। ଯଦି ଏହି ଭିଡ଼ିଓରୁ ଆପଣ କିଛି ନୂଆ ଶିଖିଲେ, ତେବେ ଗୋଟିଏ ଲାଇକ୍ କରନ୍ତୁ। କମେଣ୍ଟରେ ଲେଖନ୍ତୁ, ଆପଣ କେବେ ଏମିତି କୌଣସି ପରିସ୍ଥିତିରେ ପଡ଼ିଛନ୍ତି କି, ଯେଉଁଠାରେ ଟିକେ ଚୁପ୍ ରହିଥିଲେ ପରିସ୍ଥିତି ଭଲ ହୋଇଯାଇଥାନ୍ତା? ଆଉ ଏମିତି ସହଜରେ ଓଡ଼ିଆ ସାଇକୋଲୋଜି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।